ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଫାଙ୍କା ଟାଇମ୍ରେ ବୁଲିତେ ଆସିଥିଲୁ। ଏଇଟା ଗୋଟେ ଆମ ପାଖରେ ଗୋଟେ ଜଙ୍ଗଲ ଭଳିଆ ରହିଛି। ପ୍ରକୃତିର ଏତେ ସୁନ୍ଦର ବରଦାନ। ଆପଣ ଏମିତି ଜାଗା ଆପଣ ପାଖରେ ଥିଲେ ନିଶ୍ଚୟ କିଛି ସମୟ ଅଟକନ୍ତୁ ଆଉ ଭିତରେ ଆପଣ କିଛି ଚାଲି ବୁଲି ବି ଆସନ୍ତୁ, କିଛି ସମୟ ବସନ୍ତୁ, ଗଛ ମୂଳରେ ବସି ମୋବାଇଲ ଦେଖନ୍ତୁ, ଯାହାଫଳରେ ଆପଣ ପିଓର ଅକ୍ସିଜେନ୍ ପାଇବେ ଆଉ ନିଜ ଦେହକୁ ବହୁତ ହାଲକା ଲାଗିବ, ମନକୁ ବି ହାଲକା ଲାଗିବ। ସୁଖ ଦୁଃଖ ସବୁ ଆପଣ ସମାନ ଲାଗିବ ଏ ଜାଗାରେ। ତେଣୁ ଦୟାକରି କମନ୍ ମ୍ୟାନ୍ ଦୃଷ୍ଟିରୁ ଆମେ ପ୍ରତ୍ୟେକ ପ୍ରକାର ଭିଡ଼ିଓ ବନାଉଛେ। ତେଣୁ ଗୋଟିଏ ଅନୁରୋଧ, ଆମର ମାନସିକ ଶାନ୍ତିକୁ ବଜାଇ ରଖିବା ପାଇଁ ଏଭଳି ଜାଗା ଦରକାର, ନା କି ପାର୍କ କିମ୍ବା ବଡ଼ ବଡ଼ ଏସି ରୁମ୍ ବାଲା ହୋଟେଲ। ତେଣୁ ଦୟାକରି ଯେଉଁମାନଙ୍କ ପାଖରେ ଏମିତି କିଛି ଜଙ୍ଗଲ ଭଳି ପ୍ରକୃତି ରହିଛି, ସେ ପାଖରେ ଟିକେ ବୁଲନ୍ତୁ, ମାଇଣ୍ଡ ଫ୍ରି କରନ୍ତୁ। ବେଶୀ ନହେଲେ କିଛି ସମୟ ପାଇଁ ବୁଲନ୍ତୁ। ଦେଖନ୍ତୁ, ଏ ଜଙ୍ଗଲରେ କିଛି ନାହିଁ। କ'ଣ ଆପଣ ଭାବୁଛନ୍ତି ଜଙ୍ଗଲରେ କିଛି ନାହିଁ? ଜଙ୍ଗଲରେ ଦେଖନ୍ତୁ ଅନେକ କିଛି ଗଛଲତା, ଫୁଲ, ଫଳ, ଫୁଲ। ଏ ଦେଖନ୍ତୁ, ପ୍ରତ୍ୟେକ ରାସ୍ତା କଡ଼ରେ ଛୋଟିଆ ଛୋଟିଆ ଖଜୁରୀ ଗଛ। ଆଉ ଏ ଜିନିଷ ଖାଇଲେ ଏତେ ସୁନ୍ଦର ଲାଗୁଛି। ପ୍ରତ୍ୟେକ ରାସ୍ତା କଡ଼ରେ ଏ ଦେଖନ୍ତୁ ଛୋଟିଆ ଛୋଟିଆ ଖଜୁରୀ ଗଛ। ତେଣୁ ବହୁତ କିଛି ସମ୍ପଦରେ ଭରିପୂର୍ଣ୍ଣ ଆମ ଓଡ଼ିଶା ହଉ, ଆମ ଦେଶ ହଉ, ଆମ ପୃଥିବୀ ହଉ। ଭଗବାନ ଯେହେତୁ ଏ ପ୍ରକୃତିର ରକ୍ଷା କରିବା ପାଇଁ ମଣିଷକୁ ସବୁଠୁ ଭଲ ପୋଜିସନ୍ ଦେଇଛନ୍ତି, କିନ୍ତୁ ଦୁଃଖର କଥା ଆମକୁ କହିବାକୁ ପଡ଼ୁଛି ଯେ ଏଇ ମଣିଷ ଆଜିକାଲି ପ୍ରକୃତିକୁ ନାଶ କରିବାରେ ମାନେ କିଛି ଉପାୟ ବି ବାଟ ଛାଡ଼ୁ ନାହିଁ। ତେଣୁ ଦୟାକରି ଆମେ ଏଇ ଜିନିଷକୁ ବଞ୍ଚିବା ପାଇଁ କମନ୍ ମ୍ୟାନ୍ ଦୃଷ୍ଟିରୁ ପ୍ରୟାସ କରିବା ଆଉ ଏହାର ହେଫାଜତ କରିବା। କିଛି ନହେଲେ ବି କିଛି କିଛି ଆମେ ହେଫାଜତ କରିବା, କିଛି କିଛି ଗଛ ଲଗାଇବା, ଯାହାଫଳରେ ଆମର ଏ ମଣିଷ ଜୀବନଟି ସାର୍ଥକ ହୋଇ ଉଭା ହେବ। ନମସ୍କାର, ଜୟ ଜଗନ୍ନାଥ।